ମୁଁ ହେଲେ 6 ମାସ ହେଲା ଆଖୁଛି ସେପଟେ ଆମର ଆଉ ଗୋଟେ ଟୋକା ଅଛି ରାମବାବୁ ପୁଅ ସେ ତାକୁ ନଖଉଛି ହେଲା କି ମୁଁ କହିଲି ନା ସେ ଅଖା ଆଖି ନଖା ନଖିରେ କିଛି ହବନି ବାଳ ଥିବ ସୁମ୍ପା ମୁড়ି ଖାଇବି ମୁଁ କ'ଣ କଲି ନା ମୁଁ କହିଲି ନା ଆଜି ମୁଁ ଝାଡ଼ା ହେଇଛି ଦେଖା ହେଇଛି ବିଲୁ ଆମ୍ବ ଟୋଟାଲ ଦେଖା ହେଇଛି ନା ଫାଇନାଲ ମୁଁ ପ୍ରପୋଜ କରିବି ସେଇଟା ଆମ୍ବ ବଉଳ ହେଇଥିଲା ଆମ୍ବ ବଉଳଟା ଧଇଲି ମୁଁ କହିଲି ଦେଖେଇଦେଲି ଆଉ ଦେଖେଇଦେଲି ଏ ସୋନାଲି ଏଇ ମୁଁ ଏତେ ତ ଭଲ ପାଉଛି ହେଲା କହିକି ହେଲେ ଆଇ ଲଭ୍ ୟୁ କହିଦେଇଛି ମୁଁ ଗଲା ଏକ ମେସିନ୍ ନାଖିଗଲା ଆଇ ଲଭ୍ ୟୁ ଆଇ ଲଭ୍ ୟୁ ଆଇ ଲଭ୍ ୟୁ ଆଇ ଲଭ୍ ୟୁ ଗଲା କହି ଚାଲିଛି ମାନେ ଚାଲିଛି ତ ଟ୍ରେନ୍ ଚାଲିଛି ଆଉ ସିଏ ସୋନାଲି ଯାଇ ତା ମା ଆସି ଝାଡୁ ଧରି ଠିଆ ହେଇଲା ମୁଁ ଗଲା ସେମିତି ଆଇ ଲଭ୍ ୟୁ କହି ଚାଲିଛି ତା ମାଆକୁ ଆଇ ଲଭ୍ କହୁଛି ଆଉ ତା ମା ଯୋଉ ମତେ ବାଡେଇଲା ତାପରେ କହିଲା ହଇରେ ଯୋଗଣିକା ବାଡ଼ି ପଶା ରହି ଯୋଳା ତୁ ଯିବୁ ରେ ମରିବୁ ସିଏ ଯୋଉ ସୋଦା ମୋର କ'ଣ ଇଣ୍ଡିକେଟର ଲିଭିଗଲା ସେନ କଥା ମନେ ପଇଲାକୁ ଭାରି କଷ୍ଟ ଲାଗୁଛି ମତେ।